कौन हला? दोरा साहब, शंकर का कौन आज एमती? रह मु देखुची, तू चिंता कर। तुम्हें ही तंकु बुझे ही परिवो। ठीक अच्छे, तू चिंता करना। काका, काका। कौन हला रे दुरा? किछ नाही जे। अरे कहि जा रे, कहि जा। माने कौन कहुतले कि? कह कह, किछ चिंता नाही। नाही माने? अरे कहि जा रे, कहि जा। नाही माने? नाही किछ नाही। कहि जा, किछ चिंता नाही। ना माने? नाही नाही। अरे जहा कहिबार अछि शीघ्र कह। नाही माने किछ कहिबार नाही जे, पचारि थांती। ठीक अछि, तू जहा पचारिबार अछि पचार। देखुछि तुम मन किछ दिन हला ठीक नाही। आमर कामधाम तो ठीक चलछि, मासिक पाउनाटा मध्य ठीक रे पहुँचुची, तथापि तू मते ठीक चिन्ह पारिलु रे। काका कुहो, जदि मो द्वारा किछि संभव हो पारे। बुझिगली काका। हाँ ठीक अच्छे। हाँ अच्छा अच्छा अच्छा, ठीक है ठीक है। काका आम दुश्मन रो पता चली गला, तुम काम हो गला, चलो। गबा रे गबा, गबा रे गबा। समीर गबा, माय जान, माय दोस्त,
ଏଇ ଶଙ୍କର ଡନ୍ ଏ ସହରରେ ତୁମ ବିନା ଏକଲା ହେଇ ରହିଯାଇଛି। ଶଙ୍କର କାକା ଆଉ ଏକୁଟିଆ ଜଙ୍ଗଲରେ ବାଘ ଏକୁଟିଆ ନୁହେଁ, ଜଙ୍ଗଲରେ ସିଏ ଯାହାକୁ ଚାହିଁବ ତାକୁ ସେ ଶିକାର କରିବ। ଗବାରେ ଗବା, ସିଏ ଯାହାକୁ ଚାହିଁବ ତାକୁ ସେ ଶିକାର କରିବ। ଆଉ ଶଙ୍କର କାକା ଏକୁଟିଆ ନା, କିନ୍ତୁ ଶଙ୍କର କାକା ଶିକାର କରିବାରେ ଏକଦମ ଉସ୍ତାଦ। ଗବାରେ ଗବା, ଏମିତି ବି ଶିକାର ଅଛନ୍ତି ଯିଏକି ସହଜରେ ଧରା ପଡ଼ନ୍ତିନି। କି କଥା କହୁଛ କାକା, ଅନେକ ସମୟରେ ତ ବାଘ ଅନ୍ଧାରରେ ଶିକାର କରେ, ଆଉ ତମେ ତ ଅନ୍ଧାର ରାତିର ବାଦଶାହ। ହଁ ଠିକ, ଏ ଶିକାର ଏତେ ସଜାଗ ହେଇଯାଇଛି ଯେ ନା ରାତିରେ ତାର ପତା ଚାଲୁଛି ନା ଦିନରେ। ଡନ୍, ଏ ସହରରେ ବର୍ତ୍ତମାନ ଏ ଚିତା ଆସିଯାଇଛି, ତମେ ଯାହାର ଠିକଣା ଖୋଜିବ ତାହାକୁ ଖୋଜି ବାହାର କରିବି। କେଉଁ ଜଙ୍ଗଲରେ ଚିତା ବାଘ ମିଳିବ ବସ୍? ଗବାରେ ଗବା, ତମେ ଚିନ୍ତା କର ନାହିଁ ଡନ୍, ଏ ଜଙ୍ଗଲରେ ଶିକାର କେଉଁଠି ଥାଉ ନା କାହିଁକି ତାକୁ ଖୋଜି ଆଣିବାର ଦାୟିତ୍ୱ ମୋର। ହଁ ଠିକ, ସେ ଶିକାର ଉପରେ କେବଳ ମୋର ଅଧିକାର ଅଛି, ଯାହା ବି କରିବ ଯେମିତି ବି କରିବ ଏଇ ଶଙ୍କର କାକା ହିଁ କରିବ। ଶାନ୍ତି ଶାନ୍ତି, ସମୀର ଗବା ମାନେ ଛଞ୍ଚାଣ ଚାଲି ଆସିଛି, ଆଉ ତା ଆଖିରୁ ଆଜି ପର୍ଯ୍ୟନ୍ତ କେହି ବଞ୍ଚି ନାହିଁ, ଆଉ ତମର ରାସ୍ତାରେ କେହି ପ୍ରତିବନ୍ଧକ ସାଜିବେ ନାହିଁ। ଶଙ୍କର କାକା ରାସ୍ତାରେ ପୁଣି ପ୍ରତିବନ୍ଧ? ହଁ ସମୀର ଗବା, ଆଜି ପର୍ଯ୍ୟନ୍ତ ଏ ଶଙ୍କର କାକା ଯାହା ଚାହିଁଛି ତାହା କରିପାରିଛି, ହେଲେ ଏ ଶିକାର ପଛରେ ବୁଲି ବୁଲି ସେ ପୁରା ନୟାନ୍ତ ହେଇଯାଇଛି। ଗବାରେ ଗବା, କାକା ତମ ରାସ୍ତାରେ ଯିଏ ପ୍ରତିବନ୍ଧକ ସାଜିଛି ତାର ପରିଚୟ ମୋତେ ଦିଅ, ଅନ୍ତତ ମୁଁ କିଛି କରିପାରିବି। ଗବାରେ